ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆଜି ସଣ୍ଡେ, ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳେ ମୋ ଝିଅ ଉଠିଗଲା। ଉଠିକି ଠାକୁରଙ୍କୁ ପ୍ରେୟାର କରିକି ଏବେ ସେ ଚାଲିଲା ମୁହଁ ଧୋଇବା ପାଇଁ। ନିଜେ ନିଜେ ତା'ର ମୁହଁ ଧୋଇଦେଲା। ଦେଖନ୍ତୁ, କେଡ଼େ ସୁନ୍ଦର ସେ ମୁହଁ ଧୋଇଦେଲା। ଚାଉଳ ଧରିଦେଲା ଗିନାରେ। ଏବେ ସିଏ ଚାଲିବ ଛାତ ଉପରକୁ। ଏବେ ସିଏ ତା'ର କୁନି ପାଦରେ ଧୀରେ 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 ଚାଲିବ ଛାତକୁ। ଦେଖନ୍ତୁ, ସେ କେମିତି ଯାଉଛି ଛାତକୁ। ଆରାମସେ ଯାଉଛି ଛାତକୁ। ଗଲା, ଧୀରେ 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 ଯିବ ଛାତକୁ। ଛାତକୁ ଯାଇକି ସିଏ ଏବେ ପାରାମାନଙ୍କୁ ଖାଇବାକୁ ଦେବ। ତା'ର ସବୁଦିନ ସକାଳର କାମ ସେଇଟା। ସେ ସକାଳୁ ପ୍ରଥମେ ଉଠେ, ଭଗବାନଙ୍କୁ ପ୍ରେୟାର କରେ, ତାପରେ ସେ ତା'ର କାମ ଷ୍ଟାର୍ଟ କରେ। ଗଲା, ଧୀରେ ଧୀରେ ଯାଉଛି ଛାତ ଉପରକୁ। ଯାଇକି ଏଇନା ସବୁ ଚାଉଳ ନେଇଛି ଗିନାରେ। ଯେତିକି ତା'ର ଦେବାର ଥିବ, ସେ ପାରାକୁ ଏଇନା ଦେବ। ଦେଖନ୍ତୁ, ଏଇଠି ସେ ଚାଉଳ ବିଞ୍ଚିଲାଣି। ଏଇନା ଯେତେକ ଚଢ଼େଇ ଅଛନ୍ତି, ସମସ୍ତେ ଆସିବେ। ଚଢ଼େଇ, ପାରା ସବୁ ଆସିବେ। ସେ ପାରା ଭିତରେ ଆପଣମାନଙ୍କୁ ଦେଖେଇବି, ଗୋଟେ ରାଣୀ ପାରା ଅଛି। ଦେଖନ୍ତୁ, ଆସିଗଲେ ତା'ର ପାରାମାନେ। ଆଉ ତା ଭିତରେ ଗୋଟେ ହ୍ୱାଇଟ୍ ପାରା ଅଛି। ସେଇ ହ୍ୱାଇଟ୍ ପାରାଟାର ନାଁ, ଆମେମାନେ ତାକୁ ଡାକୁ ରାଣୀ ପାରା। ଦେଖନ୍ତୁ, କେଡ଼େ ସୁନ୍ଦରରେ ସବୁ ପକ୍ଷୀମାନେ ଖାଉଛନ୍ତି। ଆପଣମାନେ ବି ଦେଖନ୍ତୁ। ରାଣୀ ପାରା ବି ବହୁତ ସାରା ଖାଉଛି। ସମସ୍ତେ ବି ଖାଉଛନ୍ତି ଏଇଠି। ପାରାମାନେ ଖାଇସାରିଲା ପରେ ଏବେ ସବୁ ଉଡ଼ିଯିବେ। ଦେନ୍ ତାପରେ ପୁକୁ ଚାଲିଲା ତାର ଫୁଲ ଗଛର କେୟାର ନେବ। ଫୁଲ ଗଛ ପାଇଁ ଚାଲିଲା ପୁକୁ। ଫୁଲ ଗଛରେ ଏଇନା ପାଣି ଦେବ। ଷ୍ଟାର୍ଟ ହେଇଗଲା ତାର ଫୁଲ ଗଛର କେୟାର। ଗଛରେ ପାଣି ଦେଉଛି ପୁକୁ। ପୁକୁକୁ ପଚାରିଲେ, "ପୁକୁ, ତୁ କ'ଣ କରୁଛୁ?" ସେ କୁହେ ସବୁବେଳେ, "ମାମା, ମୁଁ ଗଛରେ ପାଣି ଦେଉଛି।" ଗଛରେ ସବୁ ପାଣି ଦେଇଦେଲା। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଆଗକୁ ଚାଲିଲେ ଆମେ ଦେଖିବା ଗୋଟେ ସୁନ୍ଦର ଜିନିଷଟେ। ଗୋଟେ ରେଡ଼୍ ଫୁଲ ଆମର କେମିତି ଫୁଟିଛି, ଆପଣମାନେ ଦେଖିବେ। ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ରେଡ଼୍ ଫୁଲ ଭିତରେ ଗୋଟେ ବଢ଼ିଆ ଜିନିଷଟେ, ଲଙ୍କା। ଦେଖନ୍ତୁ, ଆମର ଗୋଟେ ଲଙ୍କା ଫଳିଛି। ଆମେ ଦେଖିକି ତାକୁ ବହୁତ ଖୁସି ହେଇଯାଉଛୁ। ପୁକୁ ବି ଦେଖିକି ବହୁତ ଖୁସି। ଏମିତି ଛୋଟ ଛୋଟ ଗଛମାନଙ୍କର ସକାଳୁ ଗଛରେ ଟିକେ ପାଣି ଦେଇଦେଲେ ମନ ବହୁତ ଭଲ ଲାଗେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଏବେ ଲଞ୍ଚ ପାଇଁ ମୁଁ ପ୍ରିପାରେସନ୍ କରିଦେଲି। ଆମର ଆସିଥିଲା ମାଛ, ବାଳିଆ ମାଛ। ତାକୁ ମୁଁ ମ୍ୟାରିନେଟ୍ କରି ଧୋଇ ଦେଇଛି। ତେଲ ବି ଆମର ଏବେ ଗରମ ହେଇଗଲାଣି। ତାପରେ ମୁଁ ଏବେ ମାଛକୁ ସବୁ ପକେଇବି। ଗୋଟି ଗୋଟି କରି ତାକୁ ପକେଇ ତାକୁ ପୁରା ମୁଁ କଡ଼କ ସେ ତାକୁ ଭଜା ବନେଇଦେବି, ମାଛ ଭଜା। ଆଜି ଯେହେତୁ ସଣ୍ଡେ ଅଛି, ସମସ୍ତେ ଘରେ ଆମେ ଅଛୁ, ସେଥିପାଇଁ ଆମେ ମାଛ ଭଜା ବନେଇ ତାକୁ ଆଜି ଆମେ ସମସ୍ତେ ଖାଇବୁ। ଏଇଠି ଦେଖନ୍ତୁ, ମୋର ମାଛ ଭଜା ବସିଛି। ମାଛ ଭଜା ବି ଚାଲିଛି। ସୁନ୍ଦର ଭାବରେ ମୁଁ ମାଛ ଭଜା ବସେଇ ଦେଇଛି। ମାଛ ଭଜା ଆମର ଚାଲିଛି। ମାଛ ଭଜା ହେଇଗଲା। ଫାଇନାଲି ମାଛ ଭଜା ହେଇଗଲା। ତାପରେ ମୁଁ ଏବେ ତାକୁ ସୋରିଷ ମସଲା ଦେଇ ଗୋଟେ ଆମ୍ବୁଲ ପକେଇ ଝୋଳ କରିବି। ଯାହାକୁ ସୋରିଷ ମସଲା ତରକାରୀ ଭଲ ଲାଗେ, ଭିଡ଼ିଓରେ ଲାଇକ୍ କରି ସମସ୍ତେ କହିବେ। ପୁକୁକୁ ତ ବଢ଼ିଆ ଲାଗିଲାଣି। ଦେଖନ୍ତୁ, ସେ ଖାଇବା ପାଇଁ ବି ରେଡ଼ି।